ପିଲାମାନେ ଆଜି ଆମେ ଏଇ କାଳାଂଶରେ କୈଶୋର ଜନସଂଖ୍ୟା ଜାତୀୟ ଜନସଂଖ୍ୟା ନୀତି ଉପରେ ପାଠ କରିବା। କୈଶୋର ଜନସଂଖ୍ୟା କହିଲେ କ'ଣ ବୁଝିବା? କୈଶୋର ଜନସଂଖ୍ୟା ହେଉଛି ଆମ ଭାରତର ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। 10 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷରୁ କମ୍ ପିଲାମାନଙ୍କୁ କୈଶୋରର ଅନ୍ତର୍ଭୁକ୍ତ କରାଯାଇଛି। ଆମର ବିଭିନ୍ନ ପ୍ରକାର ଯେଉଁ ଜାତୀୟ ଜନସଂଖ୍ୟା ନୀତି ହେଇଛି ତା ଦେହରେ କୈଶୋର ଜନସଂଖ୍ୟାକୁ ଗୁରୁତ୍ୱ ଦିଆଯାଇଛି। ଦେଶର ମୋଟ ଜନସଂଖ୍ୟାର 1/5 ଏହି ଜନସଂଖ୍ୟାର ଅନ୍ତର୍ଭୁକ୍ତ। ଆଉ ଏହି ଜନସଂଖ୍ୟା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜନସଂଖ୍ୟା, କାରଣ ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ଏମାନଙ୍କ ଉପରେ ଦେଶର ସମୃଦ୍ଧି ନିର୍ଭର କରେ। ତେଣୁ ଏଙ୍କ ପିଛାରେ ସାଧାରଣତଃ ଅଧିକ ପରିମାଣର ସମ୍ବଳ ଖର୍ଚ୍ଚ ହୋଇଥାଏ। ଏମାନଙ୍କୁ କୁହନ୍ତି କ'ଣ ନା ଗ୍ରେଟ୍ ଆସେଟ୍ ଫର୍ ଦ କଣ୍ଟ୍ରି। କାହିଁକି ନା ଏମାନେ ଯଦି ଆଙ୍କର ବିଚାରଧାରା ଠିକ୍ ରୁହେ, ଏମାନଙ୍କର ଶିକ୍ଷା, ଏମାନଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ରୁହେ, ତାହେଲେ ଏମାନେ ପରବର୍ତ୍ତୀ ସମୟରେ ଏକ ଉତ୍ତମ ନାଗରିକ ଗୋଷ୍ଠୀ ସୃଷ୍ଟି କରିଥାନ୍ତି। ତେଣୁ 10ରୁ 19 ବର୍ଷ ପର୍ଯ୍ୟନ୍ତ ବୟସର ବାଳିକ ବାଳିକାମାନଙ୍କୁ କୈଶୋର ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଉଛି। ଆଉ ଏମାନେ ଆମ ଦେଶର ଭବିଷ୍ୟତ ସମ୍ବଳ। ତେଣୁ ଏକ ଶିଶୁ କିମ୍ବା ପ୍ରାପ୍ତବୟସ୍କର କମ୍ପାରିଜନରେ ବା ତାଙ୍କର ତୁଳନାରେ ଏମାନଙ୍କ ପିଛାରେ ଅଧିକ ଅର୍ଥ କ'ଣ କରାଯାଇଥାଏ? ଖର୍ଚ୍ଚ କରାଯାଇଥାଏ। କେଉଁ କ୍ଷେତ୍ରରେ? ନା ଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଙ୍କର ଖାଦ୍ୟ କ୍ଷେତ୍ରରେ, ଆଉ ଆଙ୍କର ହେଉଛି ଶିକ୍ଷା କ୍ଷେତ୍ରରେ। ତେଣୁ ଏମାନଙ୍କ ପାଇଁକି ଆମ ଜାତୀୟ ଜନସଂଖ୍ୟା ନୀତିରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସବୁ ନିଆଯାଇଛି। ଭାରତରେ କିଶୋର କିଶୋରୀମାନଙ୍କ ମିଳୁଥିବା ଖାଦ୍ୟ ସାର ସାଧାରଣତଃ କମ୍ ରହିଥାଏ। ତେଣୁ ଏମାନେ ପ୍ରାୟ ସମୟରେ ରକ୍ତହୀନତାର ଶିକାର ହୋଇଥାନ୍ତି। ଦେଶର ଅଧିକାଂଶ କିଶୋର କିଶୋରୀ ରକ୍ତହୀନତାର ଶିକାର ହୋଇଥାନ୍ତି। ଆଉ ବିକାଶ ପ୍ରକ୍ରିୟାରେ ଏମାନଙ୍କର ସମସ୍ୟା ଯଥେଷ୍ଟ ପ୍ରତିଫଳିତ ହୋଇପାରେ ନାହିଁ। ବିଶେଷ କରି କିଶୋରୀମାନଙ୍କୁ ସେମାନଙ୍କର ସମସ୍ୟା ବିଷୟରେ ବୁଝାଇବା, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଜ୍ଞାନ ଯୋଗାଇ ଦେବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ କୈଶୋର ଜନସଂଖ୍ୟା ହେଉଛି ଭାରତର ଜନସଂଖ୍ୟାର ଏକ ମୁଖ୍ୟ ଅଂଶ। ତାପରେ ଦେଖିବା ଜାତୀୟ ଜନସଂଖ୍ୟା ନୀତି। ଜାତୀୟ ଜନସଂଖ୍ୟା ନୀତି କହିଲେ କ'ଣ ବୁଝେ? ବିଭିନ୍ନ ସମୟରେ ସାଧାରଣତଃ ସରକାରଙ୍କ ତରଫରୁ କିଛି ଗୋଟେ ପଲିସି ବା କ'ଣ ନୀତି ଅବଲମ୍ବନ କରାଯାଏ। ତା ଭିତରୁ ଜନସଂଖ୍ୟାକୁ କେମିତି ଠିକ୍ ଭାବରେ ଆମେ ତାକୁ ହେଉଛି ମେଣ୍ଟେନ୍ କରିପାରିବା, ଆଉ ଠିକ୍ ଭାବରେ କେମିତି ତାକୁ ପ୍ରଶିକ୍ଷିତ କରିପାରିବା, ତା ପାଇଁ ସମୟରୁ ସମୟ ବିଭିନ୍ନ ପ୍ରକାର ଜନସଂଖ୍ୟା ନୀତି ଆମର ପ୍ରଣୟନ କରାଯାଇଛି। ଯାହା ଭିତରେ ଏହି ବିଷୟରେ ଆମେ 2000 ମସିହାରେ ତିଆରି କରାଯାଇଥିବା ଜାତୀୟ ଜନସଂଖ୍ୟା ନୀତି ବା ଯେଉଁଟା କୁହନ୍ତି NEP ବା ନ୍ୟାସନାଲ ପପୁଲେସନ ପଲିସି, NPP ବୋଲି ତାକୁ କୁହାଯାଏ। ଏଥିରେ ସାଧାରଣତଃ କୈଶୋର ଜନସଂଖ୍ୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚିତ କରାଯାଇଛି। ପୁଷ୍ଟିଯୁକ୍ତ ଖାଦ୍ୟ ବ୍ୟବସ୍ଥା ସହିତ କୈଶୋରାବସ୍ଥାର ଅନ୍ୟାନ୍ୟ ଅସୁବିଧା ଗୁଡ଼ିକୁ ବା ଆବଶ୍ୟକତା ଗୁଡ଼ିକ ପାଇଁ ଏମାନଙ୍କୁ ଯତ୍ନବାନ କରାଯାଇଛି। ଆଉ ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଆମ ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁକି ଲକ୍ଷ୍ୟ କରାଯାଇଛି। କୈଶୋରାବସ୍ଥା ପୂର୍ବରୁ ଗର୍ଭଧାରଣ, ବିଭିନ୍ନ ପ୍ରକାର ଯୌନ ବିକାରଗ୍ରସ୍ତ ରୋଗ ସମ୍ପର୍କରେ ସଚେତନତାର ଅଭାବ ରହିଛି। ତେଣୁ ସେ ସଚେତନତାକୁ କେମିତି ପିଲାମାନଙ୍କ ପାଖରେ ଯୋଗାଇ ଦିଆଯିବ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତା ଛଡ଼ା ବିବାହ ବୟସରେ ବୃଦ୍ଧି, 14 ବର୍ଷ ପର୍ଯ୍ୟନ୍ତ ଅବାଧ ବାଧ୍ୟତାମୂଳକ ଶିକ୍ଷା ବା ଯେଉଁଟାକୁ କମ୍ପଲସରି ଏଜୁକେସନ୍ କହନ୍ତି, ତ ସେଇଟାକୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି। ପ୍ରାଥମିକ ତଥା ମାଧ୍ୟମିକ ଶ୍ରେଣୀରୁ ପାଠ୍ୟକ୍ରମରେ ପିଲାମାନେ ଯେମିତି ଅଧିକରୁ ଅଧିକ ଗ୍ରହଣ କରିବେ, ଆଉ ଅଧାରୁ ପିଲାମାନେ କେମିତି ପାଠ ନ ଛାଡ଼ିବେ, ଯେଉଁଟାକୁ ଆମେ ଡ୍ରପ୍ ଆଉଟ୍ ବୋଲି କହୁଛେ, ତ ତା ବିଷୟରେ ମଧ୍ୟ ପଦକ୍ଷେପ ନେବା ପାଇଁ ଏଥିରେ ଘୋଷଣା କରାଯାଇଛି। ଜନସଂଖ୍ୟା ରାଷ୍ଟ୍ରର ସବୁଠାରୁ ମୂଲ୍ୟବାନ ସମ୍ବଳ ହୋଇଥିବାରୁ ଏହି ଉପରେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। ତାହେଲେ ଆଦିରୁ କ୍ୱେଶ୍ଚିନ୍ ପଡ଼େ ଯେ ଜାତୀୟ ଜନସଂଖ୍ୟା ନୀତିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ବା କେଉଁ କେଉଁ ପଦକ୍ଷେପ ନିଆଯାଇଛି? ଏଇ ଯେଉଁଟା ମୁଁ କହିଲି, ଗୋଟେ ହେଉଛି 2045 ମସିହା ସୁଦ୍ଧା ଜନସଂଖ୍ୟାର ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରାଯାଇଛି। ତାପରେ ବିବାହ ବୟସର ବୃଦ୍ଧି, 14 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁକି, 14 ବର୍ଷରୁ କମ୍ ବା 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁକି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବା ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ବିବାହ ବୟସର ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। ଏଇଗୁଡ଼ାକ ସବୁ ସେ କ୍ୱେଶ୍ଚିନ୍ରେ ଆନ୍ସର ଲେଖାଯିବ। ତାପରେ ଓଡ଼ିଶାର ଜନସଂଖ୍ୟାର ବିତରଣ। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା 4,11,00,000 ରହିଛି। ଏହା ସମଗ୍ର ଦେଶର ଜନସଂଖ୍ୟାର 3.47 ଭାଗ। ଯେମିତି ପୃଥିବୀର ଜନସଂଖ୍ୟାର 17.5 ଭାଗ ହେଉଛି ଭାରତର ଜନସଂଖ୍ୟା, ସେହିପରି ଭାରତର ଜନସଂଖ୍ୟାର
3.47 ଭାଗ ହେଉଛି ଓଡ଼ିଶାର ଜନସଂଖ୍ୟା। ତେଣୁ 2001 ରୁ 2021 ପର୍ଯ୍ୟନ୍ତ ମଧ୍ୟରେ ଜନସଂଖ୍ୟା ବୃଦ୍ଧିର ଶତକଡ଼ା 17.65 ରହିଥିବା ବେଳେ ଓଡ଼ିଶାର ଜନସଂଖ୍ୟାର ବୃଦ୍ଧି ହାର 13.97 ଭାଗ ରହିଛି। ଆଉ ଏଇଥିରେ ଗୋଟେ ଟେବୁଲ ଦେଇଛି, ସେ ଟେବୁଲରେ ଆମେ ଭାରତର ଜନସଂଖ୍ୟାର ବୃଦ୍ଧି ଏବଂ ଓଡ଼ିଶାର ଜନସଂଖ୍ୟାର ବୃଦ୍ଧି ଭିତରେ ଆମେ କମ୍ପାରିଜନ କରିପାରିବା। ସବୁଥିରେ ଦେଖିବା ଯେ ଭାରତର ଜନସଂଖ୍ୟାର ବୃଦ୍ଧି ସାଧାରଣତଃ ଅଧିକ ପ୍ରତିଶତ ରହୁଥିବା ବେଳେ ଓଡ଼ିଶାର ଜନସଂଖ୍ୟାର ବୃଦ୍ଧିର ପ୍ରତିଶତ ସାଧାରଣତଃ କମ୍ ରହିଛି। ତେଣୁ ଆମ ରାଜ୍ୟର ଜନସଂଖ୍ୟାର ଘନତ୍ୱ ବା ଯୋଉଟାକୁ କହନ୍ତି ଡେନ୍ସିଟି ଅଫ୍ ପପୁଲେସନ୍, जोटा कि भारत में बर्तमान हूँ 382 जन प्रति स्क्वायर किलोमीटर रही। से बेले ओडिशारे 1951 मसीह 94 जन, 1961 113 जन, 1971 141 जन, 1981 169 जन, 1991 203 एवं 2001 मसीह 236 जन रही। सेहीपरि 2011 मसीह नूतन जो आम जनगणना कार्यक्रम होता आ 2021 मसीह ए वर्ष हबार अच्छी तादे आमर बर्तमान डेनसीटी बर्तमान जनसंख्यार घनत्व केते अछि जना पड़िबो। किंतु 2011 मसीहा जनगणना अनुसार आमर बा ओडिशार जनसंख्यार घनत्व 299 जन रही। तापरे 2001 मसीह भारत 2011 मसीह भारतर जनसंख्यार घनत्व 382 जन रही। एणु ओडिशार जनसंख्यार घनत्व भारत सर्वभारतीय स्तर में साधारणतः कम रही। गत शताब्दी में भारतर जनसंख्या अभिवृद्धि 4 गुण होता बेले ओडिशार जनसंख्या अभिवृद्धि 3 गुण होती। ओडिशार जनसंख्यार सुषम बंटन होना 2011 जनसंख्या गणना अनुसार आमर 30 जिला मध्य 12टी हूँ उपकूलवर्ती जिला जो जनसंख्यार परिमाण हूँ अधारू अधिक। तामाने 18टी जिले में जनसंख्या कम रही किंतु मात्र 12टी जिले में जनसंख्यार घनत्व अधिक रही। आ से 12टी भितर 9टी हूँ उपकूलवर्ती जिला। उपकूलवर्ती जिले में कहीं जनसंख्यार घनत्व यहाँ मुझे आगु कही कारण उपकूलवर्ती अंचल गुड़िक साधारणतः समतल अंचल विभिन्न प्रकार वृत्ति बा कार्य लोक मैंने करपारती, गमनागमन सुविधा अच्छी, सबु क्षेत्र में विभिन्न प्रकार सुविधा होइथिबारु एही अंचल में साधारणतः जनसंख्यार घनत्व अधिक रही। सर्वाधिक घनत्व विशिष्ट राज्य जिला आमर खोर्धा आउ जगतसिंहपुर जोटी 600 ऊर्ध्व जनसंख्या रही। आउ कटक जिलार जनसंख्यार घनत्व हूँ 595 जन। आउ सबुठु कम जनसंख्या विशिष्ट जिला हूँ किए से ना बरगढ़। आउ अपरपक्षे माଳ अंचल आमर देवगढ़ है, मालकानगिरी, कंधमाल जिलार जनसंख्या 100 रु कम। आ उपकूलवर्ती जिले में आमर साधारणतः उर्वर समतल भूमि थाए, गमनागमन सुविधा थाए, विभिन्न प्रकार वृत्ति बा कार्य करने लोक मान सुविधा थाए। तेणु ए अंचल हूँ जनसंख्यार घनत्व अधिक रही। तेले आम राज्यर गंजाम, तापर कटक, मयूरभंज, बालेश्वर, खोर्धा ओडिशार प्रथम 5टी जनबहुल जिला। यहाँ गोटे क्वेश्चन पड़े ओडिशार जनबहुल जिला कोटा? ओडिशार सबुठु जनबहुल जिला हूँ गंजाम एकमात्र प्रथम स्थान रही। ओडिशार जिला गुड़िक मध्य देवगढ़ जिलार जनसंख्या हूँ सर्वनिम्न। यह उपरकू क्रमशः बौद्ध, मालकानगिरी, झारसुगुड़ा एवं गजपति रही। 2011 मसीहा जनगणना अनुसार ओडिशार प्रति 1000 पुरुष 978 जन महिला रही, जोटा कि भारतीय सर्वभारतीय स्तर रेशियो बा अनुपात ठारू आमर अधिक रही। कारण सर्वभारतीय स्तर में केते रही ना 944 जन, किंतु आम ओडिशार केते रही ना 978 जन। राज्यर जिला मानक मध्य आमर गजपति, रायगढ़, तापर केन्द्रापड़ा, कंधमाल, नुआपड़ा, कलाहांडी, गंजाम रे पुरुष नारी अनुपात अधिक रही बेले कटक, नयागढ़ आउ अनुगुल एमानकर कम रही। आउ खोर्धा जिले में पुरुष नारीपात अनुपात सर्वनिम्न रही। सर्वनिम्न माने सबुठारु कम रही। ताले परवर्ती आमर जो क्लास टी अच्छी सोमवार दिन से सोमवार दिन आमे बाकी विषय आलोचना करके तार क्वेश्चन आंसर को डिस्कशन करबा। हैला, धन्यवाद।